ମୁଁ ରାଜେନ୍ଦ୍ର ମିଶ୍ର ପ୍ରସ୍ତୁତ କରୁଛି ଡାକ୍ତର ଦେବବ୍ରତ ଦାସଙ୍କ ଦ୍ୱାରା ପ୍ରସ୍ତୁତ ଗଳ୍ପ ଦରବାର। ଚାକିରି ସରିବାକୁ ବସିଲା ସତ, କିନ୍ତୁ ରାଜେଶ ବାବୁ ତାଙ୍କ ଦୀର୍ଘ 30 ବର୍ଷର ଚାକିରି କାଳ ଭିତରେ ଗୋଟିଏ ବି ପଦୋନ୍ନତି ପାଇଲେ ନାହିଁ। କାରଣଟା ଖୋଜିବା ତାଙ୍କ ପାଇଁ ବହୁତ କଷ୍ଟକର ଥିଲା। ଜନସ୍ୱାସ୍ଥ୍ୟ ବିଭାଗରେ ହିସାବ ରକ୍ଷକ ଭାବେ ଚାକିରି ଆରମ୍ଭ କରିଥିଲେ କଳାହାଣ୍ଡିର ଲାଞ୍ଜିଗଡ଼ରେ। ସେଇଠି ସରିବାକୁ ଯାଉଛି ତାଙ୍କର ଚାକିରି। ତାଙ୍କ ସାଙ୍ଗରେ ଚାକିରିରେ ଯୋଗ ଦେଇଥିବା ପ୍ରାୟ ସମସ୍ତେ ଅଫିସର ବଡ଼ବାବୁ ବନିଗଲେଣି। ଲାଞ୍ଜିଗଡ଼ ଅଫିସକୁ ଯେଉଁମାନେ ଆସନ୍ତି 4-5 ବର୍ଷ ରହିବା ପରେ ଉପରିସ୍ଥ ଅଧିକାରୀ ମୋ ନେତା ମନ୍ତ୍ରୀଙ୍କୁ କହି ଉପକୂଳବର୍ତ୍ତୀ ଜିଲ୍ଲାକୁ ଚାଲିଯାଆନ୍ତି। କିନ୍ତୁ ରାଜେଶଙ୍କ କଥା ଟିକେ ଅଲଗା। ଗୋଟିଏ ମାତ୍ର ପୁଅ ତାଙ୍କର। ପୁଅର ସ୍କୁଲ ପାଠ ସରିବା ପରେ ରାଜେଶଙ୍କ ପତ୍ନୀ କେତେ ଥର ତାଙ୍କୁ କହିଛନ୍ତି, ପୁଅର ପାଠ ପାଇଁ ଏବେ ଆମକୁ କଟକ କିମ୍ବା ଭୁବନେଶ୍ୱର ଯିବାକୁ ପଡ଼ିବ, ତୁମେ ଟିକେ ବଦଳି ପାଇଁ ଚେଷ୍ଟା କଲେ ଭଲ ହୁଅନ୍ତା। କିନ୍ତୁ ବଦଳି ପାଇଁ ରାଜେଶଙ୍କ ସବୁ ଉଦ୍ୟମ ବ୍ୟର୍ଥ ହୋଇଛି। 15 ବର୍ଷ ତଳେ ଯେତେବେଳେ ବଦଳି ପାଇଁ ଦରଖାସ୍ତ ଦେଇଥିଲେ, ଅଫିସର ସହକାରୀ ଯନ୍ତ୍ରୀ କହିଥିଲେ, ଆପଣ ଏ ଅଫିସରୁ ଚାଲିଗଲେ କାମ କେମିତି ହେବ? ଅରୁ କ୍ଷୟ ପର୍ଯ୍ୟନ୍ତ ସବୁ ଫାଇଲର ଇତିହାସ ଆପଣ ଜାଣିଛନ୍ତି। ଆପଣଙ୍କୁ ଛାଡ଼ି ଆଉ ଅନ୍ୟମାନେ ତ ଏଠି ଅଳ୍ପ ଦିନର ଅତିଥି। ତା ଛଡ଼ା ମୁଁ ଶୁଣିଛି ଆପଣ ଏଇଠି ଜାଗା କିଣି ସାରିଛନ୍ତି। ଏବେ ଘରଟିଏ କରିବାର ବ୍ୟବସ୍ଥା କରନ୍ତୁ। କାହିଁକି ଏ ଜାଗା ଛାଡ଼ିବେ? ସୁଦୂର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ରାଜେଶଙ୍କ ଗାଁ। ପିଲାବେଳୁ ବଣ ମୂଳରେ ବୁଲିବା ତାଙ୍କର ଅଭ୍ୟାସ। ଜଙ୍ଗଲ, ବୃକ୍ଷରାଜି, ନଦୀ, ଝରଣାକୁ ଦେଖିଲେ ସେ ଖୁବ୍ ଖୁସି ହୁଅନ୍ତି। ସେମିତିକା ଶାନ୍ତ ପରିବେଶ ତାଙ୍କୁ ଲାଞ୍ଜିଗଡ଼ରେ ମିଳିଗଲା। ଅଫିସର ପିଅନ ଦୈତାରୀର କିଛି ଟଙ୍କା ଦରକାର ଥିଲା ଏବଂ ଲାଞ୍ଜିଗଡ଼ରେ ରଖିଥିବା ଜାଗାଟିକୁ ସେ ବିକ୍ରି କରିଦେଇଥିଲା ରାଜେଶକୁ। ଶାନ୍ତ ସରଳ ସ୍ୱଭାବର ରାଜେଶ ଭାବିଥିଲେ, ଯେଉଁ ଆନନ୍ଦ ଲାଞ୍ଜିଗଡ଼ରେ ମିଳିବ ଏବଂ ତାଙ୍କ ଗାଁରେ ମିଳିବ, ସେପରି ପରିବେଶ କଟକ କିମ୍ବା ଭୁବନେଶ୍ୱରରେ ମିଳିବା କଷ୍ଟକର। ତେଣୁ ଜାଗାଟିଏ କିଣି ଲାଞ୍ଜିଗଡ଼ରେ ରହିଲେ କ୍ଷତି କ'ଣ? ରାଜେଶ ଥିଲେ ଖୁବ୍ ଦୃଢ଼ମନା। ଯାହା ଥରେ ସ୍ଥିର କରନ୍ତି ନିଶ୍ଚିତ ସେଥିରେ ଅଗ୍ରସର ହେବେ। ଲାଞ୍ଜିଗଡ଼ରେ ଜାଗା କିଣିବା ଆଗରୁ ସ୍ତ୍ରୀଙ୍କୁ କିଛି ବି ପଚାରି ନଥିଲେ। ଜାଗା କିଣା ବିଷୟରେ ଜାଣିବା ପରେ ରାଗ ତନ୍ତମ ହୋଇ ସ୍ତ୍ରୀ ବାପଘରକୁ ଚାଲି ଯାଇଥିଲେ। 10-12 ଦିନ ପରେ ମୁଣ୍ଡ ଥଣ୍ଡା ହେଲା ପରେ ଲାଞ୍ଜିଗଡ଼କୁ ଫେରିଥିଲେ। ଆପଣ ଶୁଣୁଥିଲେ ଡାକ୍ତର ଦେବବ୍ରତ ଦାସଙ୍କ ଦ୍ୱାରା ପ୍ରସ୍ତୁତ ଗଳ୍ପ ଦରବାର। ଏଯାଏ ଆପଣ ଶୁଣିଲେ କିପରି ରାଜେଶ ବାବୁ 30 ବର୍ଷରୁ ପଦୋନ୍ନତି ପାଇନାହାନ୍ତି ଏବଂ ଲାଞ୍ଜିଗଡ଼ରେ ସେ ସ୍ତ୍ରୀଙ୍କୁ ନ ପଚାରି ଜାଗାଟିଏ କିଣିଛନ୍ତି। ଯାହା ଜାଣିବା ପରେ ସ୍ତ୍ରୀ ରାଗିଯାଇ ବାପଘରକୁ ଚାଲି ଯାଇଥିଲେ ଏବଂ ମୁଣ୍ଡ ଥଣ୍ଡା ହେବା ପରେ ପୁଣି ଫେରିଛନ୍ତି। ଏବେ ଶୁଣନ୍ତୁ ଆଗକୁ। ପୁଅ ଭଲ ପାଠ ପଢ଼ୁଥିଲା। ଲାଞ୍ଜିଗଡ଼ ଉଚ୍ଚ ବିଦ୍ୟାଳୟରୁ 10ମ ପାସ୍ କଲା ପରେ କଳାହାଣ୍ଡି ସରକାରୀ ମହାବିଦ୍ୟାଳୟରେ ବିଜ୍ଞାନ ପଢ଼ିଥିଲା ଏବଂ ପରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କଳାହାଣ୍ଡି ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟରେ ନାମ ଲେଖାଇଥିଲା। ଅନେକ ସମୟରେ ସ୍ତ୍ରୀଙ୍କର ବହୁତ ଅନୁରୋଧକୁ ରାଜେଶ ରଖିପାରୁନଥିଲେ, କିନ୍ତୁ ପୁଅ ଯାନ୍ତ୍ରିକ ମହାବିଦ୍ୟାଳୟରେ ପଢ଼ିବା ପରେ ସ୍ତ୍ରୀଙ୍କୁ କହିଥିଲେ, ତୁମେ ଖାଲି ବ୍ୟସ୍ତ ହେଉଥିଲ କଟକ କିମ୍ବା ଭୁବନେଶ୍ୱର ଯିବାକୁ ପୁଅର ପାଠପଢ଼ା ପାଇଁ। ପୁଅ ଆମର ଭଲ ପାଠ ପଢ଼ୁଛି ଏବଂ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା, ତାହା ପୁଣି ବିନା କୋଚିଂରେ। ପିଲାମାନଙ୍କ ପାଠପଢ଼ା ପାଇଁ କ'ଣ କଟକ ଅଥବା ଭୁବନେଶ୍ୱର ଯିବା କ'ଣ ନିହାତି ଦରକାର? ଚାକିରି ସରିବାର ବର୍ଷକ ପୂର୍ବରୁ ରାଜେଶ ଘର କରିସାରିଥିଲେ। ଦୀର୍ଘ 29 ବର୍ଷ ଧରି ଭଙ୍ଗା ଦଦରା ସରକାରୀ ବାସଗୃହରେ ନିଜ ପରିବାରକୁ ରଖିଥିଲେ। କେବେ କେବେ ବନ୍ଧୁ ପରିଜନ ଆସନ୍ତି, କିନ୍ତୁ ଘରର ଅବସ୍ଥା ଦେଖି ବେଶୀ ଦିନ ରହିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ବହୁ ଆଗରୁ ଜାଗା କିଣିବା ପରେ ରାଜେଶ ଘର କରିପାରିଥାନ୍ତେ, କିନ୍ତୁ ଅର୍ଥ ବାଧକ ସାଜିଛି। ପୁଅ ଯାନ୍ତ୍ରିକ ମହାବିଦ୍ୟାଳୟରେ ପଢ଼ିବା ପରେ ଘର କରିବା ଆରମ୍ଭ କରିଥିଲେ। ଛୋଟ ଘରଟିକୁ କରିବା ପାଇଁ ପ୍ରାୟତଃ 11 ମାସ ସମୟ ଲାଗିଥିଲା ଏବଂ ସେଥିପାଇଁ ତାଙ୍କୁ 4 ଲକ୍ଷ ଟଙ୍କା ଋଣ କରିବାକୁ ପଡ଼ିଥିଲା। ସରକାରୀ ବାବୁମାନଙ୍କୁ ଦରଖାସ୍ତ ଦେଲା ପରେ ବି ତାଙ୍କୁ କୌଣସି ସାହାଯ୍ୟ ମିଳିନଥିଲା। ବିଗତ 12 ବର୍ଷ ଭିତରେ ସରକାର 2 ଥର ବେତନ ବୃଦ୍ଧି କରିଛନ୍ତି। ଅଫିସରେ ସମସ୍ତେ ଏରିୟର ଟଙ୍କା ପାଇଛନ୍ତି, କିନ୍ତୁ ରାଜେଶଙ୍କୁ ମିଳିନି। ଏରିୟର ପାଇବା ପାଇଁ ସମସ୍ତଙ୍କୁ କିଛି ଚାନ୍ଦା ଦେବାକୁ ପଡ଼ିଛି। ଅଫିସର କିଛି କର୍ମଚାରୀ ନିର୍ବାହୀ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀଙ୍କ ଅଫିସକୁ ଚକର କାଟି ଫେରିଛନ୍ତି। ରାଜେଶ ତ ଚାନ୍ଦା କାହାକୁ ବି ଦେବେନି। ଅଯଥା ଖର୍ଚ୍ଚାନ୍ତ ହୋଇ ନିର୍ବାହୀ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀଙ୍କ ଅଫିସକୁ ଯିବାକୁ ପସନ୍ଦ କରନ୍ତି ନାହିଁ। ମନେ ମନେ ଭାବନ୍ତି, ସରକାର କେତେ ଦିନ ମୋ ପାଉଣା ରଖିବେ, ଅବସର ପୂର୍ବରୁ ତ ମୋତେ ମିଳି ହିଁ ଯିବ। ଅଫିସର ମୁଖ୍ୟ ମିଶ୍ରବାବୁ ଅନେକ ଥର କହିଛନ୍ତି, ଦରବାରକୁ ନଗଲେ ଛାମୁ କ'ଣ ଆପଣଙ୍କ କଥା ଶୁଣିବେ? ଘର କରିବେ ତ କରନ୍ତୁ, ସେଥିପାଇଁ ଅଗ୍ରିମ ବେତନ ପାଇଁ ଆବେଦନ କରିବା କ'ଣ ଦରକାର?
ଆମ ଅଫିସରେ ଥିବା ଠିକାଦାରମାନଙ୍କୁ କହିଦେଉଛି, ସେମାନେ ଆପଣଙ୍କ କଥା ବୁଝିଦେବେ ଏବଂ ଆପଣଙ୍କୁ କିଛି ସାହାଯ୍ୟ ମିଳିଯିବ। ବୁଝିଲେ ରାଜେଶ ବାବୁ? ମିଶ୍ରବାବୁ ଯେଉଁ ଦରବାର କଥା କହୁଛନ୍ତି ସେଠି ଗୋଡ଼ ଭାଙ୍ଗି ଛିଡ଼ା ହେବା ପାଇଁ ରାଜେଶକୁ ପସନ୍ଦ ନାହିଁ। ଆଉ ରହିଲା ଠିକାଦାରମାନଙ୍କ କଥା। କୌଣସି ଠିକାଦାରମାନଙ୍କ ଠାରୁ 5 ପଇସା ସେ ଆଜି ପର୍ଯ୍ୟନ୍ତ ନେବାକୁ ପସନ୍ଦ କରନ୍ତିନି। ଆଜି ପୁଣି ସେମାନଙ୍କୁ ସାହାଯ୍ୟ ମାଗିବେ, ଏହା ତାଙ୍କ ପକ୍ଷରେ ଆଦୌ ସମୀଚିତ ନୁହେଁ। ରାଜେଶଙ୍କ ମନେ ପଡ଼ି ଯାଉଥିଲା ଚାକିରି କାଳରେ ଠିକାଦାରମାନେ ଅନେକ ଥର ଭୋଜିଭାତ କରି ସେମାନଙ୍କୁ ଦରବାରକୁ ଯିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଥରେ ଦୁଇଥର ସେମାନଙ୍କ ଅନୁରୋଧ ରକ୍ଷା କରି ରାଜେଶ ମଧ୍ୟ ଯାଇଛନ୍ତି। ସେଠି ପହଞ୍ଚି ଦେଖନ୍ତି ଅଫିସର ସବୁ କର୍ମଚାରୀମାନେ ଖୁବ୍ ଆନନ୍ଦରେ ଖାଦ୍ୟ ଏବଂ ପାନୀୟ ଗ୍ରହଣ କରୁଛନ୍ତି। ସେମାନଙ୍କୁ ଦେଖି ରାଜେଶ ଭାବିଛନ୍ତି, ସତେ ଯେମିତି ଠିକାଦାରମାନଙ୍କ ଦରବାରକୁ ଆସିବା ପାଇଁ ସେମାନେ ଗତ 2-3 ଦିନ ଧରି କିଛି ଖାଇନାହାନ୍ତି। ବିଦେଶୀ ମଦ୍ୟପାନ ସହ ଦାନ୍ତରେ କୁକୁଡ଼ାର ହାଡ଼ ସେମାନଙ୍କୁ ସ୍ୱର୍ଗ ସୁଖ ଦେଉଥିଲା। ଏଭଳି ଦରବାରର ପରିବେଶ ରାଜେଶକୁ ଖୁବ୍ ଅସ୍ୱସ୍ତିକର କରି ପକାଉଥାଏ। ତାଙ୍କ ପରି ଜଣେ ନିରାମିଷାସୀ ବ୍ୟକ୍ତି ଯେ ମଦ୍ୟପାନ ତ ଦୂରର କଥା, ଧୂମପାନ ମଧ୍ୟ କରନ୍ତି ନାହିଁ, ପାନଟିଏ ବି ଖାଆନ୍ତି ନାହିଁ, ସେ ଏଭଳି ଦରବାରକୁ ଆସି କରିବେ କ'ଣ? ଠିକାଦାରମାନେ ସମସ୍ତ ଅଫିସ କର୍ମଚାରୀମାନଙ୍କ ବ୍ୟବହାର ଏବଂ ଚାଲିଚଳଣି ଦେଖନ୍ତି। ସ୍ୱାର୍ଥ ହାସଲ ପାଇଁ ସେମାନେ କର୍ମଚାରୀମାନଙ୍କୁ ଖୁବ୍ ଆପ୍ୟାୟିତ କରନ୍ତି ଏବଂ ଅଫିସ ବାହାରେ ଆସି କର୍ମଚାରୀମାନଙ୍କୁ ଆକ୍ଷେପ ମଧ୍ୟ କରନ୍ତି। ଜନସ୍ୱାସ୍ଥ୍ୟ ଅଫିସ ବାହାରେ ହରିଭାଇ ପାନ ଦୋକାନ। ଠିକାଦାରମାନଙ୍କ ବସା ଉଠା ସେଇଠି। ହରିଭାଇ ପାଖରେ ସବୁ ଖବର ଥାଏ ଠିକାଦାରମାନଙ୍କର ଦରବାର ବିଷୟରେ। ହରିଭାଇ ରାଜେଶକୁ ଦେଖିଲେ ଅନେକ ଥର କହି ଉଠନ୍ତି, ସାର୍ ଆପଣଙ୍କୁ ଯଥାକୁ ସଲାମ। ଆପଣ କାହାଠୁ ଟଙ୍କାଟିଏ କେବେ ହେଲେ ନେଇନାହାନ୍ତି କିମ୍ବା କାହାକୁ ଦେଇ ବି ନାହାନ୍ତି। କଳିଯୁଗର ଶ୍ରୀରାମଚନ୍ଦ୍ର ଆପଣ। ଗତ 30 ବର୍ଷ ଭିତରେ ହରିଭାଇର ପ୍ରଶଂସା ଛଡ଼ା ରାଜେଶକୁ ଆଉ କ'ଣ ମିଳିଛି? ସାମାନ୍ୟ ବେତନଭୋଗୀ ତୃତୀୟ ଶ୍ରେଣୀ କର୍ମଚାରୀଟିଏ। ଆପଣ ଶୁଣୁଛନ୍ତି ଡାକ୍ତର ଦେବବ୍ରତ ଦାସଙ୍କ ଦ୍ୱାରା ପ୍ରସ୍ତୁତ ଗଳ୍ପ ଦରବାର। ଏବେ ଯାଏ ଆପଣ ଶୁଣିଲେ କିପରି ରାଜେଶ ବାବୁ ଦୀର୍ଘ 30 ବର୍ଷରୁ କିପରି ସିଏ ବିନା ପଦୋନ୍ନତିରେ ଏକ ସଚ୍ଚୋଟ କର୍ମଚାରୀ ଭାବରେ କାମ କରି ଚାଲିଛନ୍ତି ଏବଂ ତାଙ୍କ ପୁଅ ନିଜ ପ୍ରୟାସ ବଳରେ ଏକ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟରେ ନାମ ଲେଖାଇ ପାରିଛନ୍ତି। ଏବେ ଆଗକୁ ଅଭାବ ଅନାଟନ ଭିତରେ ପୁଅକୁ ମଣିଷ କରିଛି ଭଗବାନଙ୍କ ଅସୀମ କୃପା। ପୁଅ ଚାକିରି ପାଇଯାଇଛି ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ। ମୁଣ୍ଡ କିଜିବା ପାଇଁ ଘରଟିଏ ରହିଛି। ଅବସର ପରେ ଶାନ୍ତିରେ ଜୀବନ କାଟିବେ। ଅବସର ନେବାର 3 ମାସ ପୂର୍ବରୁ ସରକାରଙ୍କ ଠାରୁ ଚିଠି ଆସି ସାରିଥିଲା। ନିଜର ଭବିଷ୍ୟନିଧି ପାଣ୍ଠି ଏବଂ ଗ୍ରାଚ୍ୟୁଇଟି ବାବଦରେ ସଞ୍ଚିତ ଥିବା ଅର୍ଥ ପାଇଁ ରାଜେଶ ଆବେଦନ କରିସାରିଥିଲେ। କିନ୍ତୁ ମନରେ ଥିଲା ତାଙ୍କର ଅନେକ ଆଶଙ୍କା। ମିଶ୍ରବାବୁଙ୍କୁ ସେ ଏ ବାବଦରେ ଅବଗତ କରାଇଥିଲେ ଏବଂ ପଚାରିଥିଲେ, ସାର୍ ମୁଁ ଆଶା କରୁଛି ମୋର ଭବିଷ୍ୟନିଧି ଏବଂ ଗ୍ରାଚ୍ୟୁଇଟି ପ୍ରାପ୍ୟ ଠିକ୍ ସମୟରେ ମିଳିବ। ମୋତେ କ'ଣ ଏଥିପାଇଁ ଛାମୁଙ୍କ ଦରବାରକୁ ଯିବାକୁ ପଡ଼ିବ? ଏକଥା ଶୁଣି ମିଶ୍ରବାବୁ ହସି ହସି କହନ୍ତି, ଚାକିରି କାଳ ଭିତରେ ଥରଟିଏ ବି ଆପଣ ଦରବାରକୁ ଯାଇନାହାନ୍ତି, ଏବେ କାହିଁକି ଯିବେ ଯେ? ମୁଁ ଆପଣଙ୍କୁ କଥା ଦେଉଛି ଆପଣଙ୍କ ପ୍ରାପ୍ୟ ଠିକ୍ ସମୟରେ ମିଳିବ। ଡିସେମ୍ବର 31 ତାରିଖରେ ରାଜେଶ ଅବସର ନେବେ। ମିଶ୍ରବାବୁ ଏବଂ ଅନ୍ୟ କର୍ମଚାରୀମାନେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ପାଇଁ ସବୁ ଆୟୋଜନ କରିସାରିଥିଲେ। ସଭାରେ ସବୁ କର୍ମଚାରୀମାନେ ରାଜେଶଙ୍କ ଗୁଣଗାନ କରିବା ଆରମ୍ଭ କରିଦେଇଥିଲେ। କିଏ କହୁଥିଲା, ଏମିତି ସଚ୍ଚୋଟ ଲୋକ ଜୀବନରେ ଦେଖିନି। ଅଫିସର ବଡ଼ବାବୁ କହୁଥିଲେ, ରାଜେଶ ଚାଲିଗଲେ ଗୋଟେ ବିରାଟ ଶୂନ୍ୟସ୍ଥାନ ରହିବ, ଯାହାକୁ ପୂରଣ କରିବା ଖୁବ୍ କାଠିକର ପାଠ। ମିଶ୍ରବାବୁ ରାଜେଶଙ୍କ କାର୍ଯ୍ୟକୁଶଳତା ଏବଂ ସମୟାନୁବର୍ତ୍ତିତାକୁ ପ୍ରଶଂସା କରି ଉଠନ୍ତି ଏବଂ ରାଜେଶକୁ 3ଟି ଚେକ୍ ପ୍ରଦାନ କରି କୁହନ୍ତି, ଆପଣଙ୍କ ଭବିଷ୍ୟତ ଜୀବନ ସୁଖମୟ ହେଉ। ଇଏ ନିଅନ୍ତୁ 3ଟି ଚେକ୍। ଏଥିରେ ରହିଛି ଆପଣଙ୍କ ପ୍ରାପ୍ୟ ଭବିଷ୍ୟନିଧି, ଗ୍ରାଚ୍ୟୁଇଟି ଏବଂ ବାକି ଥିବା ଆପଣଙ୍କ ଏରିୟର। ଆପଣଙ୍କ ପେନ୍ସନ୍ ମଧ୍ୟ ହୋଇଯାଇଛି। ଆସନ୍ତା ମାସଠାରୁ ଆପଣଙ୍କୁ ପେନ୍ସନ୍ ମିଳିବ। ମିଶ୍ରବାବୁଙ୍କ ଭାଷଣ ପରେ ଆରମ୍ଭ ହୋଇଯାଇଥିଲା ପୁଷ୍ପମାଲ୍ୟ ଅର୍ପଣ ଏବଂ ଉପହାର ପ୍ରଦାନ। ଠିକାଦାରମାନେ ମଧ୍ୟ ଆସିଥିଲେ ଏହି ବିଦାୟକାଳୀନ ଉତ୍ସବକୁ। ଶେଷରେ ସମସ୍ତେ ଅପେକ୍ଷା କରିଥିଲେ ରାଜେଶଙ୍କ ଅଭିଭାଷଣକୁ। ସମସ୍ତଙ୍କୁ କୃତଜ୍ଞତା ଜଣାଇ ରାଜେଶ ଆରମ୍ଭ କରିଥିଲେ, ମୋର ଅତିପ୍ରିୟ ମିଶ୍ର ସାର୍, ବଡ଼ବାବୁ ଏବଂ ବନ୍ଧୁମାନେ, ଦୀର୍ଘ 30 ବର୍ଷ ତଳେ ମୁଁ ଏ ଅଫିସକୁ ଆସିଥିଲି ଏବଂ ଆଜି ଏଇଠି ମୋ ଚାକିରି ସରୁଛି।
ଆପଣମାନେ ସମସ୍ତେ ମୋର କାର୍ଯ୍ୟଦକ୍ଷତାକୁ ଆଜି ମନେ ପକାଉଛନ୍ତି, କିନ୍ତୁ କ୍ଷୋଭ ଏବଂ ପରିତାପର ବିଷୟ, ମୁଁ ମୋ ଚାକିରି ଜୀବନରେ ଗୋଟିଏ ବି ପଦୋନ୍ନତି ପାଇନାହିଁ। ଏ ଅଫିସକୁ ଅନେକ ସହକାରୀ ଯନ୍ତ୍ରୀ ଆସିଛନ୍ତି, ଯାଇଛନ୍ତି। ଅନେକ ଥର ମୁଁ ସେମାନଙ୍କୁ ଅନୁରୋଧ କରିଛି ମୋ ବଦଳି ପାଇଁ, ପଦୋନ୍ନତି ପାଇଁ, କିନ୍ତୁ ସବୁବେଳେ ପାଇଛି ଗୋଟିଏ ଉତ୍ତର, ଆପଣ ଛାମୁଙ୍କ ଦରବାରକୁ ନ ଗଲେ କିଛି ହେବନି। ଖର୍ଚ୍ଚାନ୍ତ ହୋଇ ଦରବାରକୁ ଯିବା ପାଇଁ ମୁଁ ପସନ୍ଦ କରିନି ଏବଂ କେବେ ବି କାହାକୁ ମୋର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଲାଞ୍ଚ ଦେଇନାହିଁ। ଠିକାଦାର ଭାଇମାନେ, ଆପଣମାନେ ମୋତେ ଅନେକ ଥର ନିମନ୍ତ୍ରଣ ଦେଇଛନ୍ତି ଆପଣମାନଙ୍କ ଦରବାରକୁ ଯାଇ ଖାଦ୍ୟ ପାନୀୟର ମଜା ନେବା ପାଇଁ। ଶାଗ ପଖାଳ ଖାଉଥିବା ଏହି ଲୋକଟି ଆପଣମାନଙ୍କ ଦରବାରରେ କ'ଣ ମଜା ନେଇପାରିବ? ମୋତେ ଦୟାକରି ଭୁଲ ବୁଝିବେ ନାହିଁ। ମୁଁ ଖୁବ୍ ଖୁସି ଯେ ଛାମୁ ମୋତେ ଦୟା କରିଛନ୍ତି। ଦରବାରକୁ ନ ଯାଇ ମଧ୍ୟ ମୋତେ ମୋର ଅବସରକାଳୀନ ପ୍ରାପ୍ୟ ମିଳିଛି ଏବଂ ପେନ୍ସନ୍ ଚିଠି ମଧ୍ୟ ଆସିଯାଇଛି। ଆପଣମାନଙ୍କ ଆଶୀର୍ବାଦରୁ ପୁଅଟି ମୋର କୂଳକୁ ଲାଗିଛି। ଘର ବାବଦକୁ ମୁଁ କରିଥିବା ସବୁ ଋଣ ପୁଅ ସୁଝି ଦେଇଛି। ମୁଁ ଆଜି ଅଫିସ୍ ଛାଡ଼ି ଯିବା ପୂର୍ବରୁ ଆପଣମାନଙ୍କୁ ଦୁଇଟି ଅନୁରୋଧ କରିବାକୁ ଚାହୁଁଛି, ତାକୁ ଅନ୍ୟଥା ନେବେନି। ଆସନ୍ତା ରବିବାର ଦିନ ଏକ ସାତ୍ତ୍ୱିକ ଭୋଜନର ବ୍ୟବସ୍ଥା କରୁଛି। ନିମନ୍ତ୍ରଣ ରହିଲା, ଦୟାକରି ଏଇ ଅଧମର ଦରବାରରେ ପାଦ ଦେଲେ ମୁଁ ଆପଣମାନଙ୍କ ପାଖରେ ଋଣୀ ରହିବି। ଦୀର୍ଘ 30 ବର୍ଷ ଭିତରେ ମୋତେ ଏହି ସୌଭାଗ୍ୟ କେବେ ବି ମିଳିନାହିଁ। ଦ୍ୱିତୀୟରେ, ମୁଁ ଖୁସି ମୋର ଅବସରକାଳୀନ ପ୍ରାପ୍ୟ ମୋତେ ମିଳିଯାଇଛି। ମିଶ୍ର ସାର୍ ତାଙ୍କ କଥା ରଖିଛନ୍ତି। ଦୀର୍ଘ ଦିନ ଧରି ମୁଁ ପାଇନଥିବା ଏରିୟର ଟଙ୍କା ମୋତେ ମିଳିଛି। ମୁଁ ଏବଂ ମୋ ସ୍ତ୍ରୀ ଦୁଇ ପ୍ରାଣୀ, ପେନ୍ସନ୍ ଟଙ୍କା ମୋର ଯଥେଷ୍ଟ। ଅବସର ପରେ ଲାଞ୍ଜିଗଡ଼ ଆଖପାଖରେ ରହୁଥିବା ଗରିବ ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇବାର ଯୋଜନା କରିଛି। ମୋ ଦ୍ୱାରା ଯେତିକି ସାହାଯ୍ୟ ହୋଇପାରିବ ମୁଁ କରିବି। ମୋର ଭବିଷ୍ୟ ନିଧି, ଗ୍ରାଚ୍ୟୁଇଟି ଏବଂ ଏରିୟର ପ୍ରାପ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ମୁଁ ଦାନ କରୁଛି। ସରକାର ସିନା ମୋତେ ପଦୋନ୍ନତି ଦେଇପାରିଲେ ନାହିଁ, ମୁଁ କିନ୍ତୁ ଏହି ସାମାନ୍ୟ ସାହାଯ୍ୟ ସରକାରଙ୍କୁ କରିବି। ମୁଁ ମିଶ୍ର ସାର୍ଙ୍କୁ ଅନୁରୋଧ କରୁଛି, ଛାମୁଙ୍କ ଦରବାରକୁ ଏହି 3ଟି ଚେକ୍ ପଠାଇଦେବେ। ରାଜେଶଙ୍କ ବକ୍ତବ୍ୟ ଶେଷ ହେଲା ପରେ 2-3 ମିନିଟ୍ ପାଇଁ ସମସ୍ତେ ସ୍ତବ୍ଧ ଏବଂ ନୀରବ ହୋଇଯାଇଥିଲେ। ଗୋଟିଏ ସାଧା କାଗଜରେ ଲେଖିଥିବା ଆବେଦନ ପତ୍ର ସହ 3ଟି ଚେକ୍କୁ ରାଜେଶ ହସ୍ତାନ୍ତର କରିଥିଲେ ମିଶ୍ରବାବୁଙ୍କୁ। ସଭାସ୍ଥଳରେ ସବୁଠୁ ପଛରେ ବସିଥିଲେ ହରିଭାଇ। ତାଳି ମାରି ମାରି ଖୁବ୍ ଦମ୍ଭର ସହକାରେ କହୁଥିଲେ, ଦେଖ ଶିଖ ସମସ୍ତେ, ତୁମମାନଙ୍କ ଦରବାରର ଛାମୁଙ୍କୁ ଲଜ୍ଜା ନାହିଁ ଟିକେ। ଏହି ଗଳ୍ପଟି ଲେଖିଥିଲେ ଡାକ୍ତର ଦେବବ୍ରତ ଦାସ, ଭାଇସ୍ ପ୍ରେସିଡେଣ୍ଟ HR ଏବଂ ଆଡମିନିଷ୍ଟ୍ରେସନ MS, ଅଭିରାଜ, ବାଲଟୋକା ରୋଡ, ହସ୍ପିଟାଲ, କର୍ଣ୍ଣାଟକ। ଧନ୍ୟବାଦ ସାର୍। ପ୍ରସ୍ତୁତ କରୁଥିଲି ମୁଁ ରାଜେନ୍ଦ୍ର ମିଶ୍ର।